ସର୍ଦାପୁର। ସର୍ଦାପୁର ଏପଟେ ଯାଇଛି ସେ ଡ୍ୟାମ୍କୁ ରାସ୍ତା। ତ ଆମେ ଏଇ ସର୍ଦାପୁର ଛକ ପହଞ୍ଚିଗଲୁ। ଫାଇନାଲି ସାଙ୍ଗମାନେ ଆମେ ସର୍ଦାପୁର ଛକ ବାହାରିଗଲୁ। ତ ଦେଖନ୍ତୁ ଏମିତିକା ସବୁ ଭିଉ। ତ ବାରଖଣ୍ଡା ପହଞ୍ଚିବା ପାଖାପାଖି ହେଇଗଲୁ। ତ ଆଗରେ କେମିତି କ'ଣ ଅଛି ଭିଉ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଗକୁ ଆଗକୁ ଚାଲନ୍ତୁ ଦେଖନ୍ତୁ। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ ସାଇକେଲିଆ ଭାଇମାନେ ଆସୁଛନ୍ତି। ଆଗରେ ଆମ ବାଇକ୍ରେ ଆଉ ଜଣେ ଯାଉଛନ୍ତି। ବାରକଣ୍ଡା ପୋଲ ପାଖାପାଖି ହେଇଗଲୁନି ଆମେ। ତ ଆଗରେ ଦେଖିବା ଚାଲନ୍ତୁ ଆମର ଯେଉଁଠି ହାତୀ ରହୁଥିଲେ ଏଇ ବର୍ଷ ପୁରା ହଙ୍ଗାମା କରିଛନ୍ତି ହାତୀ। ବାରକଣ୍ଡା ପୋଲ ଏବେ କ୍ରସ୍ କଲୁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ତାପରେ ଏଇ ହୁଡ଼ି ପହଞ୍ଚିଗଲୁନି। ତ ଏଇ ସାଇଡ଼୍ରେ ସବୁ ଏ ବର୍ଷ ସବୁ ହାତୀ ପୋଲ ପୁରା ମାଡ଼ି ବସିଥିଲେ। ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲି ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣି ପାର କାହିଁକି ମତେ ଦଉନୁ ଧରା, ଏକା ଏକା ରହିବୁ କେତେ ଦିନ। ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇ ଦେଲେ ଅସୁବିଧା କଣ। ना केबे काहाकु दबु तो मन, मते देई देले असुविधा कण। ଦେଖନ୍ତୁ ସାଙ୍ଗମାନେ ଏବେ ଆମେ ମଇଦାନକେଲ ପହଞ୍ଚିଗଲୁ। ତ ଡାହାଣ ପଟେ ଦେଖନ୍ତୁ ଏମିତି ତାଙ୍କର ଖେଳ ପଡ଼ିଆ, ତାପରେ ଏଇଟା ଶିଶୁ ମନ୍ଦିରଟା, ଓଡ଼ିଆ ଶିଶୁ ମନ୍ଦିର ଆଗକୁ, ତାପରେ କଲେଜ ପରେ ହାଇସ୍କୁଲ ପରେ ପୁରା ଛକ ପାଇବା ଆମେ। ଏଇ ଦେଖନ୍ତୁ ଆଗରେ ଏଇ ପୁରା ଛକ ଉପରକୁ ଆମେ ପହଞ୍ଚି ଆସିଲା ପରେ ଡାହାଣ ପଟେ ଯାଇଛି କେରି ରାସ୍ତା, ବାଁ ପଟେ ଯାଇଛି ତାଳପଦା ଦେଇକରି ଗୁହାଳ ଚଟୁଆ ହେଇକରି ସେ ଚକରୁ ବାହାରିଛି। ଆମେ ସିଧା ଯାଉଛେ ଆଗରେ ହରିହରପୁର, ଆଉ ଆଗରେ ପାଇବା ତା ପୂର୍ବରୁ ପାଇବା ୟୁପି ସ୍କୁଲଟା, ମଇଦାନକେଲ ୟୁପି ସ୍କୁଲ। ତ ବାଁ ପଟେ ଏବେ ନୂଆ ପେଟ୍ରୋଲ ପମ୍ପ ପାଇଁ ଗୋଟେ କାମ ଚାଲିଛି। ଚାଲନ୍ତୁ ଆଗକୁ ଯିବା। ତ ଏବେ ଫାଇନାଲି ମଇଦାନକେଲ ଛକ ଆମେ ବାହାରିଗଲୁ। ମୁଁ ଆଗକୁ ଦେଖଉଛି ଚାଲୁ କେମିତି ଭିଉ ଅଛି। ଆସନ୍ତୁ ସାଙ୍ଗମାନେ ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ ଷ୍ଟେସନ ଭିଉ ଏମିତି କିଛି ଅଛି, କାମ ଚାଲିଛି କନଷ୍ଟ୍ରକ୍ସନ୍ କାମ। ତ ଏପଟେ ଗୋଟେ ଟଲର ବି ଛିଡ଼ା ହେଇଛି, କ'ଣଟା ଲୋଡ଼ ହେଇକରି ଅଛି। ଆଗ ପଟେ ଅଛି ବାଇକ୍ ଷ୍ଟାଣ୍ଡ। ଆଉ ଆମେ ଡାହାଣକୁ ଯିମୁ, ଡାହାଣକୁ ଯାଇକି ଗାଡ଼ି ପାର୍କିଂ କରିସାରିକି ଭିତରକୁ ଯିମୁ। ଚାଲନ୍ତୁ ମୁଁ ଦେଖାଉଛି ଭିତରର ଭିଉ କ'ଣ ଅଛି ମୁଁ ଆପଣମାନଙ୍କୁ। ସାଙ୍ଗମାନେ କେଉଁଝର ଷ୍ଟେସନର ଭିଉ ଏମିତି ପ୍ରକାର। ନୂଆ ସେପଟେ ପ୍ଲାଟଫର୍ମ ଦୁଇଟା ପାଇଁ କାମ ଚାଲିଛି ଏବେ, ନୂଆ କାମ। ଏଇ ଦେଖ ମାଲବାହୀ ଟ୍ରେନ୍ ଗୋଟେ ଲୋଡ଼ ହେଇକରି ଅଛି, ପାସେଞ୍ଜର ଟ୍ରେନ୍ ଗୋଟେ ଅଛି ଲାଗିଛି ଏବେ। ମେମୁ କାରସିଲ୍ ଟ୍ରେନ୍ ନମ୍ବର ହେଇଗଲା ଲେଖା ତ ହେଇନି, ଏ ପାଖାପାଖିରେ କରୁଥିବ। ଏମିତି ସବୁ ଭିଉ ଅଛି କେଉଁଝର ଷ୍ଟେସନର। ନୂଆ କାମ ସବୁ ଚାଲିଛି। ପ୍ଲାଟଫର୍ମ ନମ୍ବର 2 ବି କାମ ଚାଲିଛି। ପାଣି ଜାଗା ଯେଉଁଗୁଡ଼ା ଥିଲା ସେଗୁଡ଼ା ସବୁ କାମ ଚାଲିଛି। ଠିକ୍ ଅଛି, ପୁଣି ଟ୍ରେନ୍ ଆସୁ ଟାଟା ବିଶାଖା, ମୁଁ ପୁଣି ଆପଣଙ୍କୁ ଦେଖେଇବି କେମିତି କ'ଣ ଆସୁଛି, କେଉଁ ସାଇଡ଼ରୁ ଆସୁଛି।
केते लेट अच्छी 1:40 एवं लेट अच्छी 3:14 देखा पुणी तार मैंने ये केउझर स्टेशन पहुँचू ट्रेन आसबार समय हो गलानी एबे आम ट्रैक आड़ को जीवा तो फाइनाली ट्रेन आमर आसीगला ट्रैक रे तो S4 आमर टिकेट अच्छी आम S4 आड़ को जीवा जीवा S4 बगी को जीवा एबे आम S4 बगी आड़े जाऊँ आम एबे ट्रेन रे चढ़ीबा फाइनाली आम जार सीट रे आम सीट देखिकी आम बसी पड़लु तो फाइनाली पाला वाला आमर बसी पड़ले पाला करने रेडी हेबे एबे राति रे आमर पाला आसी विशाखापाटना केउझर टू विशाखापाटना पाला हबो देखा जाऊ कौन होची राति आमर खाଇବା या थिला रुटी आउ चिकेन कषा आसन सांग मैंने खाइबे तो फाइनाली आम सांग मैंने पहुँची गलु विशाखापाटना स्टेशन रे समय प्राय तो 4:45 एबे ହେଇଛି आम एबे स्टेशन रो बाहर पटे जाऊँ तो सांग मैंने आजिकार ब्लॉग एया थिला तो नेक्स्ट ब्लॉग काली मॉर्निंग रे आपण मानको देखैबी रहउची जय जगन्नाथ।